ଆସୁଛି ଆଉ ଏକ ବାତ୍ୟା। ଅମ୍ଫାନ ପରେ ପୁଣି ଭାରତର ଦୁଇ ରାଜ୍ୟକୁ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଅବପାତ, ଯାହା ଆଗାମୀ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ଏଥିମଧ୍ୟରୁ ଗୋଟିଏ ଆଫ୍ରିକୀୟ ଉପକୂଳରୁ ଓମାନ ଏବଂ ୟେମେନ୍ ଆଡ଼କୁ ଗତି କରିବ ଏବଂ ଅନ୍ୟଟି ଭାରତ ନିକଟରେ ପ୍ରସ୍ତୁତ ହେଉଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆରବ ସାଗରର ଦକ୍ଷିଣ ପୂର୍ବ ଓ ମଧ୍ୟ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ତୀବ୍ରତା ଆଗାମୀ 48 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇ ଆସନ୍ତା ଜୁନ୍ 3 ତାରିଖ ସୁଦ୍ଧା ଗୁଜରାଟ ଓ ଉତ୍ତର ମହାରାଷ୍ଟ୍ର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ସେପଟେ ଉତ୍ତର ଓଡ଼ିଶା ସହ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ବିଶେଷକରି କେଉଁଝର, କନ୍ଧମାଳ ଓ ଦେବଗଡ଼ରେ ବଜ୍ରପାତ ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହିସବୁ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40-50 କିଲୋମିଟର ହୋଇପାରେ। ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ମୁଖ୍ୟତଃ ଭାବରେ ନବରଙ୍ଗପୁର, କୋରାପୁଟ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେ କି ଦୁଇଟି ସ୍ଥାନରେ ଅନୁଭୂତ ହୋଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଅନ୍ୟ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଯାହା ଆମର ବର୍ତ୍ତମାନ ରହୁଛି ସିଷ୍ଟମ, ଗୋଟିଏ ସମୁଦ୍ର ପତନ ଠାରୁ ସୁନ୍ଦର ସିଂ 9 କିଲୋମିଟର ଉଚ୍ଚତାରେ ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ରହୁଛି ସାଇକ୍ଲୋନିକ ସାର୍କୁଲେସନ ରହୁଛି। ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ଏହିସବୁ ଜିଲ୍ଲାରେ ଆପଣଙ୍କର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ନେକ୍ସଟ 3 ଦିନ ଯାଏ ଆପଣ ମୁଖ୍ୟତଃ ଭାବରେ 5 ଦିନ ପାଇଁ ଆମର କାଳବୈଶାଖୀର ପ୍ରଭାବ ଲାଗି ରହିବ। ଡେ 3 ଅନୱାର୍ଡ଼ସ୍ ଆପଣଙ୍କର ପ୍ରଭାବ ଟିକେ କମିବ। ଡେ 3 ଅନୱାର୍ଡ଼ସ୍ ଆପଣଙ୍କର ପବନ ପାଖାପାଖି 30-40 କିଲୋମିଟର ବିଜୁଳି ଘଡ଼ଘଡ଼ି ରହିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଡେ 3 ଡେ 5 କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଧୀରେ ଧୀରେ କମିଛି। ଗତକାଲି ସର୍ବାଧିକ 43 ଡିଗ୍ରୀ ବୌଦ୍ଧଠାରେ ରେକର୍ଡ ହୋଇଛି। ଭୁବନେଶ୍ୱରରେ 34.2, କଟକ 34.8 ରେକର୍ଡ କରାଯାଇଛି ଏବଂ ଆମର ଅନୁମାନ କରାଯାଉଛି ଆସନ୍ତା 3-4 ଦିନ ମଧ୍ୟରେ ଦିନର ସ୍ୱାଭାବିକ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।